ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ପାର୍କରେ। ତ ବାହାରେ ସବୁ ଦେଖିଥିବେ କେତେ ପ୍ରକାର ଜିନିଷ ଏମିତି ବିକ୍ରି ହେଉଛି। ଛୋଟ ଛୁଆଙ୍କ ଖେଳନା ବି ଏମିତି ସବୁ ବିକ୍ରି ହେଉଥିଲା। ତ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ଫାଷ୍ଟ ଆମର ଟିକେଟ୍ କାଉଣ୍ଟର ଥିଲା। ତ ଟିକେଟ୍ କାଉଣ୍ଟରକୁ ଯାଇକି ଆମେ ଟିକେଟ୍ ଫାଷ୍ଟ କାଟି ଦେଇଥିଲୁ। ତ ଅନଲାଇନ୍ ଥିଲା, ଅଫଲାଇନ୍ ଥିଲା ବି ସେଠି। ଆମେ ଅନଲାଇନ୍ରେ ଟିକେଟ୍ କାଟିଥିଲୁ ଆଉ ଆମର ଏସି ବସ୍ର ତିନିଟା ଟିକେଟ୍ ଆମେ କାଟିଥିଲୁ। ତ ତାପରେ ଆମର ଏଠି ଥିଲା ଯେ ବହୁତ ଲୋକ ତ ସବୁ ଥିଲେ, ବସ୍ ବି ଭିତରେ ଥିଲା। ମୋତେ ତ ଏଠି କିଛି ଜଣା ପଡ଼ୁନଥିଲା, ମାନେ କେମିତି କ'ଣ ଟିକେଟ୍ କଟାଯାଏ କ'ଣ। ଯେଉଁମାନେ ଯାଇଥିବେ ସେମାନେ ଟିକେ କହିବେ, ମୁଁ ତ ଆଜି ଯାଏଁ ବି ବୁଝିପାରିଲିନି। ତ ତାପରେ ଆମର ଏମିତି ବ୍ୟାଗ୍ ନେଇଥିଲୁ। ତ ଆମର ଯେଉଁ ବ୍ୟାଗ୍ ଥିଲା, ତାକୁ ଚେଞ୍ଜ କରିକି ସେମାନେ ଏଇ ଟାଇପ୍ର ବ୍ୟାଗ୍ ଦେଲେ। ଆଉ ତାପରେ ଯେଉଁ ପାଣି ବୋଟଲ୍ ନେବ କି ଯାହା ବି ସବୁ ଥିବ, ସେସବୁ ସେ ଷ୍ଟିକର୍ ଲଗେଇବେ। ତ ଦେଖିପାରୁଥିବେ ଗୋଟେ ଛୋଟ ଛୁଆଟା କେମିତି ଫଟୋ ଉଠୁଥିଲା। ତ ଏଠି ସମସ୍ତେ ଖାଇବା ଅଲରେଡ଼ି ବନେଇକି ନେଇକି ଯାଇଥିଲେ, ଯେମିତି ପିକନିକ୍ ସ୍ପଟ୍ରେ ଯେମିତି ଖାଇବା ନିଅନ୍ତି। ତ ଏସବୁ ଚେକିଂ କରିସାରିଲା ପରେ ଆମେ ଭିତରକୁ ଯାଇଥିଲୁ। ତ ସବୁ ପ୍ରକାର ଚିପ୍ସ ବି ସମସ୍ତେ ନେଇଥିଲେ, କିନ୍ତୁ ତାର ଯେଉଁ ଜରି ପ୍ୟାକେଟ୍ ଥିଲା, ସେସବୁକୁ ଚେଞ୍ଜ କରିକି କାଗଜ ପ୍ୟାକେଟ୍। ଆଉ କ'ଣ ଦେଖିଲୁ, ଦେଖିବେ ନେକ୍ସଟ ଭିଡ଼ିଓ।